ଦେଖିବାକୁ ଯେତିକି ସୁନ୍ଦର ହେଇଛି ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆଳୁ ତ ଛୋଟରୁ ବଡ଼ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ, ତ ଘରେ ନିଶ୍ଚୟ ଚିଲି ପଟାଟୋ ଥରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା କରିବା ବହୁତ ଇଜି ଆଉ ଘରେ ଥିବା ଜିନିଷରେ ହିଁ ହେଇଥାଏ। କ୍ୟାପ୍ସିକମ୍, ପିଆଜ, ଆଳୁ ସବୁବେଳେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଯଦି କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ଘରେ କିଛି ପରିବା ନାହିଁ, ନିଶ୍ଚୟ ଥରେ ବନାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚିଲି ପଟାଟୋ ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ଏମିତି ପତଳା ପତଳା କାଟିଛି। ଆପଣ ଏଇଟା ଯେଉଁ ସେପ୍ର କାଟିକି ନେଇପାରିବେ। ଗୋଟେ ବଡ଼ କ୍ୟାପ୍ସିକମ୍, ତା ସହିତ ଗୋଟେ ବଡ଼ ପିଆଜ ବି କାଟିକି ନେଇଛି। ମୁଁ ଏସବୁ ସ୍କୋୟାର ଆକାରରେ କାଟିଛି, ଆପଣ ଏଇଟା ଲମ୍ବା ଲମ୍ବା ବି କାଟିକି ନେଇପାରିବେ। ଧନିଆ ପତ୍ର ନେଇଛି, ଚିଲି ସସ୍, ଟମାଟୋ ସସ୍, ସୋୟା ସସ୍ ନେଇଛି, ଖଣ୍ଡେ ଅଦା, ଦୁଇ ଚାରି କୋଲା ରସୁଣକୁ ମୁଁ ଚପ୍ କରିକି ନେଇଛି, ଫୁଡ଼୍ କଲର୍ ନେଇଛି। ଆ ସହିତ ମୁଁ ରାଶି ନେଇଛି, ରାଶି ସଜେଇବା ପାଇଁ ନେଇଛି। ଆପଣ ଧଳା ରାଶି ସ୍କିପ୍ କରିପାରିବେ। ନର୍ମାଲ୍ ଚିଲି ଚିକେନ୍, ଚିଲି କୋବି, ଚିଲି ପନିର ଯେମିତି ହେଉଛି ଏଇଟା ସେମିତି ହିଁ ହେବ। ତ ଚିଲି ଆଇଟମ୍ରେ ଫୁଡ଼୍ କଲର୍ ନିଶ୍ଚୟ ଆପଣ ଆଡ଼୍ କରିବେ, ସୁନ୍ଦର ଦେଖାଯାଇଥାଏ। ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇନି, କାରଣ ଏଇଟା ମୁଁ ଡ୍ରାଏ ଚିଲି ପଟାଟୋ ବନେଇବି, ସେଥିପାଇଁ କର୍ଣ୍ଣଫ୍ଲୋର୍ ନେଇନି। ଫାର୍ଷ୍ଟ ଚାଲନ୍ତୁ ଆମେ ଆଳୁକୁ ଛାଣିଦେବା। ଆଳୁରେ ମୁଁ ଏଠି ଗୋଟିଏ ଚାମଚ ମଇଦା, ଟିକିଏ ଲୁଣ ପକାଇବାକୁ ଗୋଳେଇ ଦେଇଛି। ଆପଣ ଆଳୁକୁ ଏଇଟା ଏମିତି ବି ଛାଣିକି ଚିଲି ପଟାଟୋ ବନେଇ ପାରିବେ, ନହେଲେ ସିଝା ଆଳୁକୁ ବି ଭାଜିକି ଅଧିକ ଟିକିଏ ତେଲରେ ଭାଜିକି ବି ବନେଇ ପାରିବେ। ନହେଲେ ଆଳୁକୁ କାଟି ସାରିଲା ପରେ ଟିକିଏ ଲୁଣ ପକାଇ ପାଣିରେ ଫୁଟାଇ ସାରିଲା ପରେ ଆଳୁକୁ ଗୋଟେ ପ୍ଲେଟ୍ରେ ଯେତେବେଳେ ପାଣି ଛାଡ଼ିଯିବ ତାକୁ ବି ଛାଣିକି ନେଇପାରିବେ। ତ ଏବେ ଛାଣିବା ପାଇଁ ଏଠି କଡ଼େଇରେ ମୋର ତେଲ ଥିଲା, ତ ସେଇ କଡ଼େଇରେ ମୁଁ କରୁଛି। ତ ତେଲ ଗରମ ହେଲାଣି, ଏବେ ଆମେ ଆଳୁକୁ ପକାଇକି ଛାଣିନେବା। ଯେତେବେଳେ ଆଳୁକୁ ଛାଣିବେ, ଯେହେତୁ ଏଇଟା କଞ୍ଚା ଆଳୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଛାଣିଲା ପରେ ମିଡ଼ିୟମ୍ କରିକି ଛାଣିବେ, ମିଡ଼ିୟମ୍ ଟୁ ଲୋ କରିକି, ଯେମିତି ଆଳୁ ଛାଣି ହେଇଯିବ ଆଉ ଆଳୁ ଭିତରଟା ଭଲ ଭାବରେ ସିଝି ଯାଇଥିବ। ଆଳୁ ହେଇଗଲାଣି, ଏବେ ମୁଁ କାଢ଼ି ନେବି। ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଛି, ଆଳୁ ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ରୁ ଲୋ କରିକି ଛାଣିଥିଲି। କଡ଼େଇରେ ମୁଁ ଗୋଟେ ଚାମଚ ତେଲ ନେଇଛି, ତେଲ ଗରମ ହେଇଗଲାଣି। ଏବେ ସେଥିରେ ରସୁଣ, ଅଦାକୁ ମୁଁ ପକାଇଦେଲି। ଫାଷ୍ଟ କଞ୍ଚା ସ୍ମେଲ୍ ଗଲା ଯାଏଙ୍କୁ ଭାଜିବା। ଯଦି ରାଗ ଖାଉଥିବେ ତ ଦୁଇ ଚାରିଟା କଞ୍ଚା ଲଙ୍କା କାଟିକି ନେଇପାରିବେ। ଯେହେତୁ ମୁଁ ରାଗ ଖାଏନି ତ ସେଥିପାଇଁ ମୁଁ ଲଙ୍କା ନେଇନି। ରସୁଣ ଅଦାର କଞ୍ଚା ସ୍ମେଲ୍ ପଳିଲାଣି, ଏବେ ଆମେ ସେଥିରେ ପକାଇବା କ୍ୟାପ୍ସିକମ୍, ପିଆଜ। ୱିଦାଉଟ୍ କଭର୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରି କ୍ୟାପ୍ସିକମ୍ ପିଆଜକୁ ଆମେ ଭାଜିନେବା। ପିଆଜ କ୍ୟାପ୍ସିକମ୍ ଭାଜି ହେଇଯାଇଛି। ଯେତିକି ଆପଣ ଚିଲି ଆଇଟମ୍ ବନାଉଛନ୍ତି ସେଥିରେ ତ ପିଆଜ କ୍ୟାପ୍ସିକମ୍ କ୍ରଞ୍ଚି ଥାଏ, ତ ମୁଁ ସେମିତି ଭାଜିଛି। ଯେମିତି ଭାଜି ହେଇଯାଇଛି ହେଲେ ଅଳ୍ପ କ୍ରଞ୍ଚି ଅଛି। ଏବେ ସେଥିରେ ମୁଁ ଆଳୁକୁ ଆଡ଼୍ କରିବି, ଗୋଟେ ପିଞ୍ଚ ଫୁଡ଼୍ କଲର୍, ଏଇ ସସ୍ରେ ତ ଲୁଣ ଥାଏ, ଲୁଣିଆ ହେଇଯିବ, ତ ଏଥିରେ ମୁଁ ଗୋଟେ ଦୁଇ ପିସ୍ ଲୁଣ ପକାଉଛି। ଆପଣ ଯେଉଁ କ୍ୱାଣ୍ଟିଟିର କରିବେ ତ ସେଇ କ୍ୱାଣ୍ଟିଟିର ସବୁ ଜିନିଷ ଅଧିକ ନେବେ। ଯେହେତୁ ଏଇଟା ମୁଁ ଡ୍ରାଏ କରୁଛି ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ଦେଇନି। ତ ଏବେ ଆମେ ପକାଇବା ସୋୟା ସସ୍ ହାଫ୍ ଚାମଚ, ଚିଲି ସସ୍, ଟମାଟୋ ସସ୍। ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆମେ ଆକୁ ଗୋଳେଇ ନେବା। ଯେମିତିକି କହିଥିଲେ ଏଇଟା ମୁଁ ଡ୍ରାଏ ପକାଉଛି। କରିବା କେତେ ସହଜ, ଆଉ ଘରେ ଥିବା ଜିନିଷରେ ହେଇଥାଏ, ହେଲେ ଖାଇବାକୁ ବହୁତ ଭଲ ଲାଗେ। ଖାସ୍ କରି ଛୋଟ ପିଲାମାନେ ଆଳୁ ଖାଇବାକୁ ବେଶୀ ଭଲ ପାଆନ୍ତି। ଯଦି ଛୋଟ ପିଲା ଘରେ ଖାଉନାହାନ୍ତି ତାଙ୍କୁ ଏଇଭଳି ଚେଞ୍ଜ କରିକି ଖାଇବା ଦିଅନ୍ତୁ, ଦେଖିବେ ସେମାନେ ଖାଇବା ବହୁତ ପସନ୍ଦ କରିବେ। ଲୋ ଫ୍ଲେମ୍ରେ ଟିକେ ଭାଜି ସାରିଲା ପରେ ଆମେ ଲାଷ୍ଟକୁ ପକାଇଦେବା ଧନିଆ ପତ୍ର।
କେତେ କମ୍ ସମୟରେ ଆମର ଗୋଟେ ଚଟପଟା ଡିସ୍ ଖାଇବାକୁ ଏବେ ରେଡ଼ି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେଇଛି, ତା ସହିତ ଧଳା ରାଶି ପକାଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଯଦି ଛୋଟ ପିଲାମାନେ ଖାଉନଥିବେ, ଆକୁ ଦେଖିଲା ମାତ୍ରେ ଖାଇବାକୁ ବହୁତ ପସନ୍ଦ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।